ତ ଆଜିକୁ ଷ୍ଟେସନ ଆସିଛି, ମୋ ଭାଇ ଜଣେ ସାଙ୍ଗ ଆସୁଛନ୍ତି, ଭାଇ ସାଙ୍ଗ ଏକା କଥା, ତ ଆମେ ତାଙ୍କୁ ନେବା ପାଇଁ ଆସିଛୁ ଷ୍ଟେସନ। ଦେଖ ଅମିତ ଭାଇ ବି ଆମର ପହଞ୍ଚିଗଲେ ନ ରିସିଭ୍ କରିବା ଲାଗି, ଆଉ ଭାଇ ବି 1 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିବ ଗାଡ଼ି ଆଉ କିଛି ସମୟରେ। ଚାଲ ଯାଇ ନେଇକି ଆସିବା, ଆଉ କିଛି ଅମିତ ଭାଇ କହିବ କିଛି ନାହିଁ, ବହୁତ ଏକ୍ସାଇଟେଡ୍ ଅଛୁ। ଆମ ଜିତୁ ଭାଇ ଆସିବ, ବହୁତ ଦିନ ହେଲା ଦେଖା ହେଇନି, ଗାଁରୁ ସବୁ ଆମ ପାଇଁ କ'ଣ କ'ଣ ଆଣିକି ଆସୁଛନ୍ତି। ଆମେ ଆସୁଛୁ ବସ୍ତାରେ ନେଇକି ଯିବୁ, ଆଉ ଦେଖିବା କ'ଣ ଆଣିକି ଆସୁଛନ୍ତି। କିଛି ଟାଇମ୍ ପରେ ପୁଣି ଆଉ ଥରେ ଦେଖିବା। ପଛରେ କ'ଣ କ'ଣ ପକଉଛନ୍ତି? ଏଇଟା ଧନିଆ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଲୁଣ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାଇଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ହଉ ଚାଲ ଦେଖିବା କ'ଣ ଅଛି ଆଜି। ନରେଶ ଭାଇ କହିଲି ପୁରା କିଏ କେତେ ଖାଇପାରିବ। ମୁଁ କହିଲି ଯେ ଭାଇ ଆମର ଗାଁରୁ ଆସୁଛନ୍ତି ଅନୁଗୁଳରୁ, ଶିଖିଲେ ଯେ ଭାଇ ପଳେଇଲେଣି କୁଆଡେ। ଯାହା କରୁଛୁ ମାନେ ସେଇ ଡ୍ରେସ୍ ନାହିଁ, ତାହେଲେ ପଇସା ଷ୍ଟାଣ୍ଡାର୍ଡ଼ ଭାଇ ତୋର ପଇସା ନିଜେ ଖାଇଦେଲୁ ଆଜି ପଇସା। ଭାଇ ମୁଁ ଯାଉଛି ପାଣିବାଲା ରେପୋର୍ଟ କରୁଛି, ପାଣି ଦେବ ଖାଇ କ'ଣ ଚୁପକିଆ ସରିଲା। ଖୋଲିଦିଅ ବୋଲି